ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରୁ ମତାମତ ସଂଗ୍ରହ କରାଯାଇ ପ୍ରସ୍ତୁତ ହୋଇଥିବା ଭାରତୀୟ ଜନତା ପାର୍ଟିର ବିକଶିତ ବାଲେଶ୍ୱର ସଂକଳ୍ପ ପତ୍ର ଓ ମୋଦି ଗ୍ୟାରେଣ୍ଟି ଜାରି କରାଯାଇଛି। ଏନେଇ ବାଲେଶ୍ୱର ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଯୋଗଦେଇ ବିଜେପିର ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି ଚାଷୀ ଗରିବ ମହିଳା ଓ ଯୁବବର୍ଗଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। ବିଗତ 10 ବର୍ଷର ମୋଦି ସରକାରଙ୍କର ବିଶ୍ୱାସନୀୟତାକୁ ନେଇ ଆଗାମୀ 5 ବର୍ଷରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ବିକଶିତ ଅଞ୍ଚଳରେ ରୂପାନ୍ତରିତ ପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ଶ୍ରୀ ଦତ୍ତ ଆଲୋଚନା କରିଥିଲେ। ବାଲେଶ୍ୱର ପୌରପାଳିକାର କଳେବର ବୃଦ୍ଧି ସହିତ ମହାନଗର ନିଗମରେ ରୂପାନ୍ତରିତ ପାଇଁ ସହରବାସୀଙ୍କର ଦୀର୍ଘଦିନର ଦାବିକୁ ସମର୍ଥନ ଜଣାଇ ତାହାର ସଫଳ ରୂପାୟନ ସମ୍ପର୍କରେ ପଦକ୍ଷେପ ଗ୍ରହଣ ହେବ ବୋଲି କହିଥିଲେ। ସେହିପରି କୃଷକଙ୍କ ପାଇଁ ସଦର ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ମାଧ୍ୟମରେ ବ୍ୟାପକ ନିଯୁକ୍ତି ସୃଷ୍ଟି, ମହାନାଳର ପୁନରୁଦ୍ଧାର, ସୁବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ ସ୍ଥାପନ, ବାସହୀନ ବସ୍ତି ବାସିନ୍ଦାଙ୍କ ପାଇଁ କଲୋନୀ ନିର୍ମାଣ, ସହରର ରାସ୍ତା ପ୍ରଶସ୍ତୀକରଣ ସହ ଛକମାନଙ୍କରେ ଫୁଟ ଓଭରବ୍ରିଜ ନିର୍ମାଣ, ପ୍ରସ୍ତାବିତ ରିଙ୍ଗ ରୋଡ ପୂର୍ଣ୍ଣାଙ୍ଗୀକରଣ, ବାଲେଶ୍ୱରରେ କୃଷି ଓ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଶାଖା ପ୍ରତିଷ୍ଠା, ବୁଢ଼ାବଳଙ୍ଗ ନଦୀରେ ମେଗାଲିଫ୍ଟ ବ୍ୟାରେଜ ନିର୍ମାଣ, ସମସ୍ତ ଥାନାରେ ଶିଶୁ ଓ ମହିଳାର ବିଭାଗ, ଦକ୍ଷତା ବିକାଶ ଶିକ୍ଷା କେନ୍ଦ୍ର ସ୍ଥାପନ, ପରିବେଶ ସୁରକ୍ଷା ପାଇଁ ସବୁଜ ପାଚେରୀ ନିର୍ମାଣ, ଗ୍ରାମାଞ୍ଚଳରେ ମିନି ଷ୍ଟାଡିୟମ ଓ ବାଲେଶ୍ୱର ସହରରେ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା ସହିତ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପର ସ୍ପେଶାଲିଷ୍ଟ ଡିଭିଜନ, ବୋଗଦା ସାରଙ୍ଗଦେବ ଓ ପନ୍ତା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ସହ ଚାନ୍ଦିପୁର ବେଳାଭୂମିର ଉନ୍ନତିକରଣ, ଗ୍ରାମୀଣ ପର୍ଯ୍ୟଟନର ବିକାଶ କରାଯିବ ବୋଲି ଶ୍ରୀ ଦତ୍ତ କହିଥିଲେ। ସାର୍ଥା ବରଢିଆ ସଂଯୋଗ ସେତୁ ସହିତ ରସଲପୁର ଓ ଓଲାଡ଼ିରୁ ରୁପ୍ସାକୁ ସଂଯୋଗ ରାସ୍ତାର ପୁନର୍ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଥିଲେ। ପୂର୍ବରୁ ଶାସକ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ପାଲଟି ଯାଇଥିବା ବେଳେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ କରାଯିବ ବୋଲି ଶ୍ରୀ ଦତ୍ତ କହିଥିଲେ। ଦେଖନ୍ତୁ, ସାଧାରଣ ଲୋକଙ୍କର ମତାମତକୁ ନେଇକି ଆମେ ସାଧାରଣ ଲୋକଙ୍କର ଯେଉଁ ସୁଖ ସୁବିଧା ପାଇଁ 18ଟି ବିଷୟବସ୍ତୁ ଉପରେ ଆଜି ଇସ୍ତାହାର 2024 ସଂକଳ୍ପ ପତ୍ର 2024 ଉନ୍ମୋଚନ କରୁଛୁ। ବାଲେଶ୍ୱର ସହରରେ ମହାନାଳର ପୁନରୁଦ୍ଧାର, ଡ୍ରେନେଜ ସମସ୍ୟାର ସମାଧାନ, ପିଇବା ପାଣିର ସମାଧାନ, ବିଶେଷ କରିକି ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଠିକ୍ କରିବା ଏବଂ ସର୍ବୋପରି ଗ୍ରାମାଞ୍ଚଳରେ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥାକୁ ଠିକ୍ କରିବା, ବୋଗଦା ପନ୍ତା ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେବା, ସାରଙ୍ଗଦେବକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା କଷା ପଡ଼ିଲେ ଏବଂ ଏମିତି ବହୁତ କଥା, ଚାଷୀମାନଙ୍କର କଥା, ଶୀତଳ ଭଣ୍ଡାର ସ୍ଥାପନ କରିବା, ଏମିତି ଅନେକ କଥାକୁ ନେଇକି ଆମେ ଏ ଉନ୍ମୋଚନ ଆଜି ସଂକଳ୍ପ ପତ୍ରରେ ରଖିଛୁ। ଯେଉଁ ବାଲେଶ୍ୱର ସହରରେ ଯେଉଁ ଦୀର୍ଘ ଦିନରେ ଯେଉଁ ସ୍ପେସ୍ ସ୍କାର୍ସିଟି ଥିଲା, ଜାଗାର ଅଭାବ ଯୋଗୁଁ ଅନେକ ଇନଫ୍ରାଷ୍ଟ୍ରକ୍ଚର କାମ ହେଇପାରୁନଥିଲା, ଆମେ ପ୍ରସ୍ତାବିତ କରୁଛୁ ଲୋକଙ୍କ ପାଖରେ କି ବାଲେଶ୍ୱର ଜେଲ୍ ଏବଂ ବାଲେଶ୍ୱର ଫାୟାର ଷ୍ଟେସନ ୟାକୁ ନିୟରେଷ୍ଟ ରିମୋଟ କଣ୍ଟ୍ରୋଲ ଏରିଆରେ ଉଠେଇକି ସେଇଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିହେବ, ଅଡିଟୋରିୟମ ପାଇଁ ବ୍ୟବସ୍ଥା କରିବା, ପାର୍କର ବ୍ୟବସ୍ଥା କରିବା, ଏମିତି ନାନାଦି କଥା ଆମେ ଏ 5 ବର୍ଷ ଭିତରେ କରିବା ପାଇଁ ଲୋକଙ୍କ ପାଖରେ ପ୍ରସ୍ତାବ ରଖିଛେ। ସାଧାରଣ ଲୋକ ଆମ କଥାକୁ ସମର୍ଥନ ଦେଇକି ଆମର ଆଶା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଗୌରାଙ୍ଗ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜୋନାଲ ମିଡ଼ିଆ ସଂଯୋଜକ ସତ୍ୟଜିତ ମିଶ୍ର ସଂକଳ୍ପ ପତ୍ରର ପ୍ରସ୍ତୁତି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ସଦର ନିର୍ବାଚନ ମଣ୍ଡଳୀ ନିର୍ବାଚନ ସଂଯୋଜକ ସୁଷମା ବିଶ୍ୱାଳ, ମିଡ଼ିଆ ସଂଯୋଜକ ଇଞ୍ଜିନିୟର ବିଭୁପଦ ଦାସ, ବରିଷ୍ଠ ନେତା ସୁଜିତ ଦେବ, ରବିନାରାୟଣ ମହାପାତ୍ର, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ, ମଣ୍ଡଳ ସଭାପତି ଲୋକନାଥ ଭୂୟାଁ, ଅନନ୍ତ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।